ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ରାଜ୍ୟରେ ବିଜେପି ଦଳ ଯେଉଁ ପରିବର୍ତ୍ତନର ନାରା ଦେଇକି ଆସିଥିଲେ ଏବଂ ବିଭିନ୍ନ ଆଶା ଭରସା ଦେଇକି ଲୋକଙ୍କୁ ଆସିଥିଲେ ଯେ ଆମେ ନୂଆ ନୂଆ ଯୋଜନା କରିବୁ, ସାଧାରଣ ଲୋକଙ୍କୁ ଅଧିକ ସେବା ଯୋଗାଇବୁ, ଏ ଆଶା ଭରସା କିଭଳି ଭାବରେ ସେ ପୂରଣ କରିବାକୁ ଯାଉଛନ୍ତି, ତାର ଏକ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନା। ଲକ୍ଷ୍ମୀ ବସ୍ ସାଧାରଣ ଲୋକମାନେ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା 5 ଟଙ୍କାରେ ସୁବିଧାରେ କିଭଳି ଭାବରେ ମା ଭଉଣୀ କୁହନ୍ତୁ, ଯୁବକ କୁହନ୍ତୁ, ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ସେମାନେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ବିଗତ 6 ମାସ ହେଲା ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନାକୁ ବର୍ତ୍ତମାନ ସେ ବସ୍ର ରଙ୍ଗ ବଦଳାଇବା, ସେ ବସ୍ର ନାଁ ପରିବର୍ତ୍ତନ କରିବା, ଲକ୍ଷ୍ମୀ ବସ୍ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀ ବସ୍ ଯୋଜନା କରାଇବା ଏବଂ ତାର ରଙ୍ଗକୁ ନୀଳ ରଙ୍ଗକୁ ଗେରୁଆ ରଙ୍ଗରେ ପରିଣତ କରିବା, ଏଥିରୁ ପ୍ରମାଣିତ ହେଉଛି ଯେ ଏ ସରକାର ନୂଆ ଯୋଜନା କିଛି କରିବେ ନାହିଁ। ଯାହା ଆଶା ଭରସା ଦେଇକି ଲୋକଙ୍କୁ ଆସିଛନ୍ତି, ଆମେ ନୂଆ କଥା କରିବୁ, ନୂଆ ଯୋଜନା କରିବୁ, ଲୋକଙ୍କୁ ନୂତନ ସେବା ଦେବୁ, ଲୋକଙ୍କ ପାଇଁ ଆହୁରି ଅଧିକ ଭଲ କାମ କରିବୁ, ସେ କଥା କିଛି କରିବେ ନାହିଁ ବୋଲି ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କୋଉଠୁ ପଇସା ଆସିଲା? କୋଉ ନିଷ୍ପତ୍ତି ବଦଳେଇଲେ? କିଏ ନିଷ୍ପତ୍ତି ବଦଳେଇଲେ? ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି? ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କୋଉ ଭଳି ଭାବରେ ନିଷ୍ପତ୍ତି ନେଇ 6 ମାସ ତଳୁ ହେଇଥିବା ବସ୍, ନୂଆ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି। ଏ ସରକାର କୌଣସି ନୂଆ ଯୋଜନା କରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ରଙ୍ଗ ବୋଳିବେ, ଛପା ଲଗାଇବେ ଏବଂ ପ୍ରଚାର କରିବେ। ଏଥିରୁ ଯାହା ଜଣାପଡ଼ୁଛି, ସେ କୌଣସି ନୂତନ ଯୋଜନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ତାଙ୍କର ଆଗ୍ରହ ନାହିଁ। ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ କେବଳ ଛପା ଲଗାଇକି ତାଙ୍କର ପ୍ରଚାର କରିବେ। ଯେଉଁ ଅପଚେଷ୍ଟା ଜାରି ରଖିଛନ୍ତି ଯେ ଏଇଭଳି ଭାବରେ ରଙ୍ଗ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ଛପା ଲଗେଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜ ପ୍ରଚାର ପ୍ରସାର କରିବା ଯେଉଁଭଳି ଭାବରେ ଆଶାରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନା ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗମନାଗମନ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବସ୍ ସେବା ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲା, ସେ କଥାକୁ ଲୁଚେଇ ଦେବା ପାଇଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ। ଭଲ ଯୋଜନା କିଛି ଯାହା କହିକି ଆସିଥିଲେ ଯେ ଆମେ ପରିବର୍ତ୍ତନ କରିବୁ, ନୂଆ ଯୋଜନା କରିବୁ, ନୂଆ ଆଶା ଦେଖେଇକି, ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି, ଛପା ଲଗେଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ସରକାରଙ୍କୁ, ଏଭଳି ଭୁଲ କଥା ନ କରି ନିଜେ କିଛି ନୂଆ କଥା କରନ୍ତୁ, ନୂଆ ଜିନିଷ କରି ସାଧାରଣ ଲୋକଙ୍କ ପାଇଁ ନୂତନ ଯୋଜନା କରି ସାଧାରଣ ଲୋକଙ୍କର ଆଶା ଭରସାକୁ ପୂରଣ କରନ୍ତୁ। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏଇଭଳି ଭାବରେ 6 ମାସ ତଳୁ ଯେଉଁ ବସ୍, ନୂଆ ବସ୍ ଗୁଡ଼ିକ ଯାଇଥିଲା, କେଉଁ ନିଷ୍ପତ୍ତି ଅନୁସାରେ ରଙ୍ଗ ବଦଳାଗଲା, ନାଁ ବଦଳାଗଲା ଏବଂ ଫଟୋ ବଦଳାଗଲା, ତାର ଉତ୍ତର ସରକାର ଦିଅନ୍ତୁ। ସେ କେବଳ ଯଦି ରଙ୍ଗ ବଦଳେଇବେ, ନାଁ ବଦଳେଇବେ, ଏଇଭଳି ଭାବରେ ବଦଳେଇକି 5 ବର୍ଷ ଚାଲିଯିବେ, ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ, ଲୋକଙ୍କ ପାଖରେ କୁହନ୍ତୁ। ଆମେ କିଛି କରିବୁ ନା, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଛନ୍ତି, ତା ଉପରେ ଖାଲି ନାଁ ବଦଳେଇବୁ, ରଙ୍ଗ ବଦଳେଇବୁ ଏବଂ ନିଜର ଫଟୋ ମାରିବୁ, ଏକଥା ସାଧାରଣ ଲୋକଙ୍କୁ ଉତ୍ତର ଦିଅନ୍ତୁ। 6 ମାସ ହେଇନାହିଁ, ବସ୍ ତ ପୁରୁଣା ହେଇନି। ପୁରୁଣା ବସ୍ ହେଲେ ରଙ୍ଗ ଦିଆଯାଇଥାନ୍ତା। ତାଙ୍କ ଦଳର ରଙ୍ଗ ମାରିବାର କେତେ ଅଧିକାର ଅଛି, ଏ ଉତ୍ତର ସରକାର ଦିଅନ୍ତୁ। କେଉଁ ନିଷ୍ପତ୍ତି ଅନୁସାରେ ସେ ରଙ୍ଗ ବଦଳେଇଲେ, ସେ କଥା ଉତ୍ତର ଦିଅନ୍ତୁ। ଏବଂ ସେ କୁହନ୍ତୁ ଯେ ଆମେ କିଛି କରିବୁ ନାହିଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଯାଇଥିଲେ, ତେଣୁ ସେଇ କଥାକୁ କେବଳ ଆମେ ରଙ୍ଗ ମାରିକି 5 ବର୍ଷ ଚଳିଯିବୁ। ଏକଥା ସେ ଉତ୍ତର ଦିଅନ୍ତୁ, କୋଉ ନିଷ୍ପତ୍ତି ଅନୁସାରେ ସେ ଲକ୍ଷ୍ମୀ ବସର ରଙ୍ଗ ବଦଳେଇଲେ, ନାଁ ବଦଳେଇଲେ ଏବଂ ଛପା ବଦଳାଇଲେ, ସେ କଥା ମଧ୍ୟ ସେ ଉତ୍ତର ଦିଅନ୍ତୁ। ଏଇ କଥା ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ପଚାରୁଛି। ମ୍ୟାଡ଼ାମ, ରତ୍ନଭଣ୍ଡାର ପ୍ରସଙ୍ଗରେ ଏତେବେଳେ ବି କିଛି ଉତ୍ତର ରଖୁନାହାନ୍ତି, ରତ୍ନଭଣ୍ଡାର ଖୋଲା ଯାଉନି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତାଙ୍କ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ରତ୍ନଭଣ୍ଡାର ଯଦି ଖୋଲିବେ ସରକାର, ଖୋଲୁନାହାନ୍ତି, ତାଙ୍କୁ କିଏ ବନ୍ଦ କରୁଛି? ଯେଉଁ କମିଟି, ବିଜୁ ଜନତା ଦଳ ସରକାରରେ ଯେଉଁ କମିଟି କରାଯାଇଥିଲା ଏବଂ ଜଣେ ମାନ୍ୟବର ସୁପ୍ରିମକୋର୍ଟର ଜଷ୍ଟିସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ କାଲି ଆସି ସାରିଥିଲେ ଏବଂ ନିଷ୍ପତ୍ତି କ'ଣ ନେବେ ସରକାର ସେ କଥା ଅପେକ୍ଷା କରିଥିଲେ। ସରକାର କ'ଣ କଲେ ନା କମିଟି ଭାଙ୍ଗିଦେଲେ। କମିଟି ଭାଙ୍ଗି ଦେଇକି ଆଉ ଜଣକୁ ନୂଆ ନିଯୁକ୍ତି କଲେ। ସରକାର ଖୋଲିବେ, ଖୋଲୁନାହାନ୍ତି, କେହି ତ ବନ୍ଦ କରିନାହାନ୍ତି। ତାକୁ ଏତେ ପ୍ରଚାର ପ୍ରସାର, ଆଡଭର୍ଟାଇଜମେଣ୍ଟ କରିକି ଜଗନ୍ନାଥଙ୍କୁ ନେଇକି ଏତେ ରାଜନୀତି କ'ଣ ପାଇଁ କରୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ? ଯଦି ସେ ଖୋଲିବା କଥା, ଖୋଲୁନାହାନ୍ତି, କେହି ତ ବନ୍ଦ କରୁନାହାନ୍ତି, କେହି ତ ବିରୋଧ କରୁନାହାନ୍ତି ତାଙ୍କୁ ଖୋଲିବା ପାଇଁ। କେହି ତ କୌଣସି ରାଜନୈତିକ ଦଳ ତାକୁ କହୁନାହାନ୍ତି ନା ତମେ ଖୋଲ ନାହିଁ ବୋଲି। ସିଏ ଖୋଲିକି ତାଙ୍କର ଯଦି ଅଛି, ଦରକାର ଅଛି, ସେ ଖୋଲିକି ନିହାତି ଜଗନ୍ନାଥଙ୍କ ଜିନିଷ ଗଢ଼ିବାର ଆବଶ୍ୟକତା ଅଛି, ସେ ଖୋଲିକି ଗଣନ୍ତୁ, କେହି ବନ୍ଦ କରୁନାହାନ୍ତି। କିନ୍ତୁ ସେ କଥାକୁ ନେଇ ସବୁବେଳେ ରାଜନୀତି କରିବା, ସବୁବେଳେ ଗଣମାଧ୍ୟମକୁ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଦେବା, ଏ କଥାରୁ କ୍ଷାନ୍ତ ରହିବା ଦରକାର। ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କର ସମ୍ପତ୍ତି ଠିକ ଭାବରେ ସୁରକ୍ଷିତ ଅଛି ଏବଂ ଠିକ ଭାବରେ ସେ ଯାହା ରଖିଛନ୍ତି, ଠିକ ଭାବରେ ରଖିଛନ୍ତି। ଯିଏ ଯେତେବେଳେ ଖୋଲିବା କଥା, ଯାହାର ମନ ହେଉଛି, ଯଦି ସରକାରଙ୍କର ଅଛି, ଦାୟିତ୍ୱ ଅଛି, ଯଦି ଦରକାର ଅଛି, ସେ ଖୋଲନ୍ତୁ, କେହି ବନ୍ଦ କରୁନାହାନ୍ତି। ମ୍ୟାଡ଼ାମ, 22ରୁ ବିଧାନସଭା ଆରମ୍ଭ ହେଉଛି। ଏଇଟା ନୂଆ ସରକାର ବଜେଟ୍ ଆଣିବେ, କ'ଣ ଆଶା ରଖିଛନ୍ତି ଆପଣ 25 ତାରିଖ? ସେ ଯାହା ଭରସା ଦେଇକି ଆସିଛନ୍ତି, ଯାହା କହିକି ଆସିଛନ୍ତି ଲୋକଙ୍କୁ, ଆମେ ସେଇ କଥା ଦେଖିବୁ। ସେ ବଜେଟରେ କ'ଣ ସେ କଥା କରୁଛନ୍ତି। ଯଦି ସେ କଥା ସେ ବଜେଟରେ ନ କରିବେ, ଆମେ ଯାହା ଆନ୍ଦୋଳନ କରିବା କଥା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇବା କଥା ଓହ୍ଲେଇବ। ଯାହା ଭରସା ଦେଇଛନ୍ତି, କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବେ, ନୂଆ ନୂଆ କଥା ସବୁ ଯାହା ଲୋକଙ୍କୁ ଭରସା ଦେଇକି ଆସିଛନ୍ତି, ତାଙ୍କ ବଜେଟ ଆମେ ଦେଖିଲା ପରେ ଯାହା କରିବୁ।